ନମସ୍କାର। ଆଜି ଆମେ ଭାରତର ସବୁଠାରୁ ପବିତ୍ର ସହର ଅଯୋଧ୍ୟା ବିଷୟରେ ଜାଣିବା। ଅଯୋଧ୍ୟା, ଯାହା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜନ୍ମସ୍ଥାନ ଭାବରେ ସାରା ବିଶ୍ୱରେ ପରିଚିତ। ସରଜୁ ନଦୀ ତଟରେ ଅବସ୍ଥିତ ଏହି ସହର ପୁରାଣ ଏବଂ ଇତିହାସର ଏକ ମହାନ ସାକ୍ଷୀ। ଏହା କେବଳ ଏକ ସହର ନୁହେଁ, ବରଂ ହିନ୍ଦୁ ସଂସ୍କୃତି ଏବଂ ଭକ୍ତିର ଏକ ଅତୁଳନୀୟ ପ୍ରତୀକ। ରାମାୟଣ କାଳରୁ ଏହି ସ୍ଥାନର ମହିମା ବର୍ଣ୍ଣିତ। ବର୍ଷ ବର୍ଷର ପ୍ରତୀକ୍ଷା ପରେ ଆଜି ସେହି ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ହୋଇଛି, ଯାହା ସାରା ଦେଶ ପାଇଁ ଗର୍ବର ବିଷୟ। ଏହାର ସ୍ଥାପତ୍ୟ କଳା ଏବଂ ଭବ୍ୟତା ଦେଖିଲେ ମନମୁଗ୍ଧ ହୋଇଯାଏ। ଭକ୍ତମାନଙ୍କ ପାଇଁ ଏହା ଶ୍ରଦ୍ଧାର କେନ୍ଦ୍ର ପାଲଟିଛି। ଯଦି ଆପଣ ଅଯୋଧ୍ୟା ଯିବା ପାଇଁ ଚାହୁଁଛନ୍ତି, ତେବେ ରାମକି ପେଡ଼ି, ହନୁମାନଗଡ଼ି, ସରୟୁ ଆଳତୀ, ଦଶରଥ ମହଲ ଓ କନକ ଭବନ ଦେଖିବା ପାଇଁ ଭୁଲିବେ ନାହିଁ। ଅଯୋଧ୍ୟାରେ ଶ୍ରୀରାମଙ୍କ ଦର୍ଶନ କରିବା ପୂର୍ବରୁ ଭକ୍ତମାନେ ପ୍ରଥମେ ହନୁମାନଗଡ଼ି ଯାଇଥାନ୍ତି। ବିଶ୍ୱାସ କରାଯାଏ ଯେ ହନୁମାନଜୀ ଏଠାରେ ସବୁବେଳେ ରହି ଅଯୋଧ୍ୟା ସହରର ରକ୍ଷା କରନ୍ତି। ତେଣୁ ତାଙ୍କୁ ଅଯୋଧ୍ୟାର ରକ୍ଷକ ବୋଲି ମଧ୍ୟ କୁହାଯାଏ। ହନୁମାନଗଡ଼ିରେ ହନୁମାନଜୀଙ୍କୁ ଦର୍ଶନ ପରେ ରାମ ମନ୍ଦିରରେ ରାମଲଲାଙ୍କୁ ଦର୍ଶନ କରାଯାଏ। ଏହି ସ୍ଥାନଟି ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନ ବୋଲି ବିଶ୍ୱାସ କରାଯାଏ। ମନ୍ଦିର ନିର୍ମାଣରେ ମୁଖ୍ୟତଃ ରାଜସ୍ଥାନରୁ ଆସିଥିବା ପିଙ୍କ ସ୍ୟାଣ୍ଡ ଷ୍ଟୋନ୍ ବ୍ୟବହାର କରାଯାଇଛି। ମନ୍ଦିରଟି ତିନି ମହଲା ବିଶିଷ୍ଟ ଏବଂ ଏଥିରେ ଅନେକ ସ୍ତମ୍ଭ ଓ ମଣ୍ଡପ ରହିଛି ଏବଂ ଗର୍ଭଗୃହରେ ପ୍ରଭୁ ଶ୍ରୀରାମଙ୍କ ବାଲ୍ୟ ଅବତାରର ବିଗ୍ରହ ସ୍ଥାପିତ ହୋଇଛି। ମନ୍ଦିର ପରିସର ମଧ୍ୟରେ ଅନ୍ୟାନ୍ୟ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ଅଛି। ମନ୍ଦିରରେ କୌଣସି ପ୍ରକାର ଲୁହାର ବ୍ୟବହାର କରାଯାଇ ନାହିଁ। ମନ୍ଦିରର ଲମ୍ବ 380 ଫୁଟ, ଓସାର 250 ଫୁଟ ଏବଂ ଉଚ୍ଚତା 161 ଫୁଟ। ଅଯୋଧ୍ୟାର ଅନ୍ୟ ଏକ ଦର୍ଶନୀୟ ସ୍ଥାନ ହେଉଛି ଦଶରଥ ମହଲ। ଏହା ରାଜା ଦଶରଥଙ୍କ ପ୍ରାସାଦ ଥିଲା। ଅଯୋଧ୍ୟାର ରାମକୋଟା ଅଞ୍ଚଳରେ ଅବସ୍ଥିତ ମନ୍ଦିରରେ ଭଗବାନ ରାମ, ମା ସୀତା, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନଙ୍କ ମୂର୍ତ୍ତି ପୂଜା ପାଉଛି। କନକ ଭବନ ଅଯୋଧ୍ୟାର ଅନ୍ୟତମ ପ୍ରସିଦ୍ଧ ଏବଂ ସୁନ୍ଦର ମନ୍ଦିର। ମନ୍ଦିରଟି ଭଗବାନ ଶ୍ରୀରାମ ଏବଂ ମାତା ସୀତାଙ୍କୁ ସମର୍ପିତ। ପୌରାଣିକ ମାନ୍ୟତା ଅଛି ଯେ ଏହି ଭବନଟି ମା କୈକେୟୀଙ୍କ ଦ୍ୱାରା ମାତା ସୀତାଙ୍କୁ ବିବାହ ପରେ ପ୍ରଥମ ଉପହାର ସ୍ୱରୂପ ପ୍ରଦାନ କରାଯାଇଥିଲା। କନକ ଅର୍ଥାତ୍ ସୁନା। ଏଠାରେ ଭଗବାନ ରାମ ଓ ମା ସୀତାଙ୍କ ସୁନାର ମୂର୍ତ୍ତି ଅଛି, ତେଣୁ ଏହାକୁ କନକ ଭବନ କୁହାଯାଏ। କନକ ଭବନର ସୌନ୍ଦର୍ଯ୍ୟ ଓ ଶାନ୍ତିପୂର୍ଣ୍ଣ ପରିବେଶ ଭକ୍ତମାନଙ୍କୁ ଆକର୍ଷିତ କରିଥାଏ। ସରଜୁ ନଦୀରେ ଥିବା ଘାଟରେ ପଥରରେ ତିଆରି ବହୁତ ସୁନ୍ଦର ପାହାଚ ଅଛି, ଯାହାକୁ ରାମ କି ପେଡ଼ି କୁହାଯାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠାରେ ସରଜୁ ଆଳତୀ ହୁଏ। ଏହା ବହୁତ ମନୋରମ ଏବଂ ଭକ୍ତିମୟ। ଅଯୋଧ୍ୟାର ନୟାଘାଟ ନିକଟରେ ଲତା ମଙ୍ଗେଶକର ଛକ ଅଛି। ଏହାର ମଧ୍ୟଭାଗରେ ଲତା ମଙ୍ଗେଶକରଙ୍କର 93ତମ ଜୟନ୍ତୀ ଅବସରରେ ଏକ 40 ଫୁଟ ଲମ୍ବା ଏବଂ 14 ଟନ୍ ଓଜନ ବିଶିଷ୍ଟ ବିଶାଳ ବୀଣା ସ୍ଥାପନ କରାଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।